ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ବଢିଆ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ସେ ଡକ୍ଟର ଜ୍ୟୋତିର ଯେତେବେଳେ ପାଦ ଛୁଇଁବ, ଜୀବନ ବହୁତ ଜୋର ରାଗିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସେ ଡକ୍ଟର ଆସିଛି ଜ୍ୟୋତିକୁ ପଢେଇବା ଲାଗି ସେ ଘରକୁ, ସେଇ ସମୟରେ ଜୀବନ ସେ ଡକ୍ଟରକୁ ବଧାଇ ଦେଇକିରି ବସଉଛନ୍ତି and କହୁଛନ୍ତି, "ତମେ ଏତେ ବଡ ଡକ୍ଟର, ତମେ ଆମ ଘରକୁ ଆସିଛ ଆମ ଜ୍ୟୋତିକୁ ପଢେଇବା ପାଇଁ, ମୁଁ ସେଥି ତମକୁ ମୁଁ ଧନ୍ୟବାଦ ଜଣାଉଛି।" And ସେଇ ଡକ୍ଟର କହୁଛି, "ଓକେ।" ସେଇ ସମୟରେ ଯେତେବେଳେ ଡକ୍ଟର ଡକ୍ଟର ଯେତେବେଳେ ଜ୍ୟୋତିକୁ ପଢଉଥିବ, ସେଇ ସମୟରେ ମାନସୀ କଣ କରିବ ନା ସକାଳର ବ୍ରେକଫାଷ୍ଟ ନେଇକିରି ଜୀବନକୁ ଦବାକୁ ଯାଉଥିବ। ହଠାତ୍ ଜ୍ୟୋତିର ମନ ପଡିଯିବ, ନା, ମାନସୀ କେବେ ମୋ ସ୍ୱାମୀକୁ ବ୍ରେକଫାଷ୍ଟ ଦବନି। ହଠାତ୍ ଜ୍ୟୋତି ସେ ଜାଗାରୁ ଦୌଡ଼ି ଯାଇକିରି ମାନସୀ ପାଖରୁ ବ୍ରେକଫାଷ୍ଟ ଆଣୁଥିବ ଜୀବନକୁ ଦେବା ନାହିଁ। ମାନସୀ ଦଉନଥିବ, ବଟ ମାନସୀ ପାଖରୁ ଛଡେଇକିରି ନେଇ ଆସିବ ଜ୍ୟୋତି। ଆଣ୍ଡ ସେ ଯେତେବେଳେ ସେ ବ୍ରେକଫାଷ୍ଟ ନେଇକି ଯାଉଥିବ, ମାନସୀ କଣ କରିବ ନା ଜ୍ୟୋତି ଗୋଡକୁ ଗୋଟେ ଗୋଡରେ ଏମିତି ବାଡେଇ ଦବ, ଯାହା ଦ୍ୱାରା ଜ୍ୟୋତି ସେ ଜାଗାରେ ପଡିଯିବ। ହଠାତ୍ ଜ୍ୟୋତିକୁ ଜୀବନ ଟେକି ଟେକି ଆଣିକିରି ଗୋଟେ ସୋଫାରେ ବସେଇବ। ଆଉ ହଠାତ୍ ସେଇ ସମୟରେ ଡକ୍ଟର ଯିଏ ଜ୍ୟୋତିର ଗୋଡକୁ ଆଣିକିରି ଯେତେବେଳେ ଧରିବ, ସେଇ ସମୟରେ ଘର ଲୋକ ତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖୁଛନ୍ତି, ଡକ୍ଟର ଜ୍ୟୋତିର ଗୋଡ ଧରିବ। ଏହା ଦେଖୁଛି ଜୀବନ। ଜୀବନ ଦେଖିକି ପୁରା ଅନକମ୍ଫର୍ଟେବଲ ଫିଲ୍ କରୁଛି। ସମୟରେ ଜୀବନ କହୁଛି, "ଆଉ ହଳଦୀ ଆଉ କ୍ଷୀର ମିଶା ଗୋଟେ ଗିଲାସ ଆଣ।" ହଠାତ୍ ସେଇ ସମୟରେ ସନ୍ଧ୍ୟା ଯାଉଛନ୍ତି ସେ କ୍ଷୀର ଆଉ ହଳଦୀ ଗିଲାସ ଆଣିବା ଲାଗି। ଡକ୍ଟର କହୁଛି, "ନା, ମତେ ମେଡିସିନ ବକ୍ସ ଆଣ, ଯାହା ଦ୍ୱାରା ମେଡିସିନ ଆଉ ବ୍ୟାଣ୍ଡେଜ ଗୁରେଇ ଦେଲେ ଠିକ ହେଇଯିବ।" And ସେଇ ସମୟରେ ମୋହିନୀ ଚାଲାକିରେ ପଚାରୁଛି, "ଆଚ୍ଛା, ଏବେ କାହା କଥା ଜ୍ୟୋତି ଶୁଣିବ, ଡକ୍ଟର କଥା ନା ତା ସ୍ୱାମୀ ଜୀବନ କଥା?" ସେଇ ସମୟରେ ଜ୍ୟୋତି କହୁଛନ୍ତି, "ମୁଁ ଜାଣିଛି, ମେଡିସିନ ଖାଇଲେ, ବ୍ୟାଣ୍ଡେଜ ଗୁରେଇଲେ ଜଲ୍ଦି ରୋଗଟା ଭଲ ହେଇଯିବ।" And ସେଇ ସମୟରେ ଜୀବନ ବହୁତ ଜୋର ମନ ଦୁଃଖ କରୁଛି। ଏବେ ଡକ୍ଟର ସେ ମେଡିସିନ ଲଗେଇକିରି ବ୍ୟାଣ୍ଡେଜ ଯେତେବେଳେ ଗୁରେଇ ସାରୁଛନ୍ତି, ଜ୍ୟୋତି ବି କହୁଛି, "ନା, ମୁଁ ସେ କ୍ଷୀର ଗ୍ଲାସ ଦିଅ, ମୁଁ ସେ ହଳଦୀ ମିଶା କ୍ଷୀର ଗ୍ଲାସକୁ ପିଇବି।" ଆଣ୍ଡ ସେ କ୍ଷୀର ଗ୍ଲାସକୁ ପିଉଛନ୍ତି ଆଉ ଜୀବନ ଖୁସି ହଉଛନ୍ତି। ବଟ୍ ଡକ୍ଟର ବହୁତ ଖରାପ ନଜରରେ ଜ୍ୟୋତିକୁ ଦେଖୁଛନ୍ତି। ତ ସାଙ୍ଗମାନେ, ଏଇଭଳି ସୁନ୍ଦର ଏପିସୋଡ ଆପଣମାନେ ଦେଖିବାକୁ ପାଇଲେ। ଆଗକୁ କଣ ଘଟିବ, ଏ ଡକ୍ଟର ସବୁ କି କି କାରନାମା କରିବ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ସବୁଠୁ ପ୍ରଥମେ ଆମ ଚ୍ୟାନେଲରେ ପାଇବା, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ ଦର୍ଶକ।